ସମ୍ମିଳନୀର ଦ୍ୱିତୀୟ ଦିନ ଏବଂ ଆଉ କିଛି ସମୟ ମଧ୍ୟରେ ରାଜଭବନରୁ ବାହାରିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେମିତିକି ଆମେ ସୂଚନା ଦେଉଥିଲେ କି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ବାହାରି ସାରିଛନ୍ତି ପୋଲିସ ଭବନରୁ ଏବଂ ସୁରକ୍ଷା ପରାମର୍ଶଦାତା ଯିଏ ରହିଛନ୍ତି ଅଜିତ ଡୋଭାଲ ସେ ମଧ୍ୟ ବାହାରି ସାରିଛନ୍ତି କନଫରେନ୍ସ ହଲ୍ରେ ଉପସ୍ଥିତ ଅଛନ୍ତି ଆଉ କିଛି ସମୟ ପରେ କନଫରେନ୍ସ ମଧ୍ୟ ଆରମ୍ଭ ହେବ ବା ଯେଉଁ କଥା ରହିଛି କି ଦେଶର ସୁରକ୍ଷା ଚିନ୍ତା କେଉଁଭଳି ଭାବରେ ଆମେ ଯେତେ ସମୟ ବଦଳୁଛି ସମୟ ବଦଳିବା ସହିତ ଟେକ୍ନୋଲୋଜି ବଦଳୁଛି ଟେକ୍ନୋଲୋଜି ଯେତେ ଉନ୍ନତ ହେଉଛି ସେଭଳି ଭାବରେ ଠକେଇ ମଧ୍ୟ ବା ସାଇବର ଠକେଇ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆତଙ୍କବାଦ କଥା କୁହନ୍ତୁ ବା ବିଭିନ୍ନ ସୀମା ସୁରକ୍ଷା କଥା କୁହନ୍ତୁ ତାହାର ମଧ୍ୟ ଚିନ୍ତା ସମସ୍ତଙ୍କୁ ଘାରିଛି ଏଇ ଯେଉଁ ତିନିଦିନିଆ କନଫରେନ୍ସ ରହିଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏବଂ ତିନିଦିନିଆ ବୈଠକରେ ଗତକାଲି ଉଦ୍ଘାଟିତ ହୋଇଥିବା ବେଳେ ଆଜି ହେଉଛି ଦ୍ୱିତୀୟ ଦିନ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ ଏବଂ ଆଉ କିଛି ସମୟର ଅପେକ୍ଷା ଆପଣଙ୍କୁ ରାଜଭବନର ପରିସରର ଦୃଶ୍ୟ ଦେଖାଇବାକୁ ଚାହିଁବି ଇଏ ହେଉଛି ରାଜଭବନ ଯେଉଁଠିକି ଆଉ କିଛି ସମୟର ଅପେକ୍ଷା ପରେ ଏଇ ଗେଟ୍ଟି ଖୋଲିବ ଏବଂ ପ୍ରଧାନମନ୍ତ୍ରୀ ବାହାରିଯିବେ ସିଧାସଳଖ ଲୋକସଭା ଭବନ ଲୋକସଭା ଭବନରେ ଯାହା ରହିଛି ସମୟ ସେବା 8:30 ସନ୍ଧ୍ୟା 8 ପର୍ଯ୍ୟନ୍ତ ଚାଲିବ କନଫରେନ୍ସ ଆଉ କିଛି ସମୟର ଅପେକ୍ଷା ଆପଣମାନେ ଦେଖୁଛନ୍ତି ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଥିଲେ ନିଜ ଅଭିଭାଷଣ ରଖିଥିଲେ ଏବଂ ଲୋକମାନଙ୍କୁ ନିଜ ଅଭିଭାଷଣରେ ଅଭିଭୂତ କରିଥିଲେ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା ଭୁବନେଶ୍ୱର ମାଟିକୁ ମନ୍ଦିର ମାଳିନୀ ସହରକୁ ଏବଂ ଯେତେବେଳେ ଗତକାଲି ମଧ୍ୟ ବିଧାୟକ ମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ କେଉଁଭଳି ଭାବରେ ଦେଶ ଓଡ଼ିଶା ଆଗକୁ ଯିବ ବିକାଶଶୀଳ ଅଧିକ ହେବ ସମୃଦ୍ଧି ଅଧିକ ହେବ ତ ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଆଉ ଯଦି କଥା କହିବା ଆଉ କିଛି ସମୟରେ ଅପେକ୍ଷା କିଛି ସମୟ ମଧ୍ୟରେ ହିଁ ପ୍ରଧାନମନ୍ତ୍ରୀ ବାହାରିଯିବେ କନଫରେନ୍ସ ହଲ୍ କନଫରେନ୍ସ ହଲ୍ରେ ଯାହା ରହିଛି ଯାହା ରହିଛି କି ବର୍ତ୍ତମାନ ଯେଉଁ ସୀମା ସୁରକ୍ଷା କଥା କୁହନ୍ତୁ ଆତଙ୍କବାଦ ଦମନ କଥା କୁହନ୍ତୁ ବା କେଉଁଭଳି ଭାବରେ ସାଇବର ଠକେଇ ହେଉଛି ବେଶୀ ଗୁରୁତ୍ୱ ରହିଛି ଟେକ୍ନୋଲୋଜି ଯେତେ ବଢ଼ୁଛି ଯେତେ ଜ୍ଞାନକୌଶଳ ଅଧିକ ଉନ୍ନତ ହେଉଛି ସେଭଳି ଭାବରେ ସାଇବର ଠକେଇ ବା ସାଇବର ଫ୍ରଡ୍ ଅଧିକ ରହୁଛି ତାହା ଉପରେ ମଧ୍ୟ ଆଲୋଚନା ହେବ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବାର ମଧ୍ୟ ଯାହା ଏ ଆଲୋଚନା DGIG କନଫରେନ୍ସରେ ଆଲୋଚନା ହେବ ଏବଂ ଯେଉଁ କଥା କି ଆଉ କିଛି ସମୟର ଅପେକ୍ଷା ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବାହାରି ସାରିଛନ୍ତି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି କନଫରେନ୍ସ ହଲ୍ରେ ଏବଂ ପ୍ରଧାନମନ୍ତ୍ରୀ କିଛି ସମୟ ମଧ୍ୟରେ ପହଞ୍ଚିବା ପରେ କନଫରେନ୍ସ ଆରମ୍ଭ ହେବ ଏବଂ ଯେଉଁ କଥା ଯେଉଁ ବ୍ଲୁ ପ୍ରିଣ୍ଟ କଥା କୁହାଯାଉଛି ସୁରକ୍ଷା ଚିନ୍ତା ଦେଶର ସୁରକ୍ଷା ଚିନ୍ତା ମଧ୍ୟ ରହୁଛି ଏବଂ ସେ ଉପରେ ନଜର ରଖି ଆଜି କନଫରେନ୍ସ ଆରମ୍ଭ ହେବ ଆସନ୍ତାକାଲି ମଧ୍ୟ କନଫରେନ୍ସ ରହିଛି ତିନିଦିନିଆ କାର୍ଯ୍ୟକ୍ରମ ଗୋଟିଏ ଦିନ ବିତି ସାରିଥିବା ବେଳେ ଆଉ ଦୁଇ ଦିନ ରହିଛି ଦୁଇ ଦିନ ମଧ୍ୟ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ରହିବେ ଏହି କନଫରେନ୍ସରେ ଯୋଗ ଦେବା ସହିତ କେଉଁଭଳି ଭାବରେ ଦେଶ ଆଗକୁ ଯିବ ଦେଶର ସୁରକ୍ଷା କଥା ବା ଦେଶକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ନେଇକି ଗୋଟିଏ ବଡ଼ ଆଲୋଚନା ହେବ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।